翼が ସବୁପଟ ଆପଣଙ୍କୁ ମୁଁ ବୁଲେଇକି ଦେଖୁଛି ଏଇ ସେ ଗଛ କେତେ ସୁନ୍ଦର ଲାଗିଛି କାର୍ରେ କଡ଼େ କଡ଼େ ଲାଗିଛି ମଝିରେ ରାସ୍ତା ଅଛି ବୁଝିବା ପାଇଁ ଆପଣ ମଧ୍ୟ ଟିକେ ଆସନ୍ତୁ ବୁଲିବା ପାଇଁ ଆସନ୍ତୁ।
ଯଦି ଭଲ ଲାଗୁଛି ତାହେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଟ୍ରାଭେଲ ଭିଡ଼ିଓ କହିବା ଏଇ ସ୍ପଟ୍ ଆପଣମାନଙ୍କ ପାଇଁ ମୁଁ ଦେଖିଦେବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଅନ୍ୟ ନୂଆ ନୂଆ ଭିଡ଼ିଓ ଦେଖିଦେବି। ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ।